ଦିନିକିଆ ନୂଆପଡ଼ା ଗସ୍ତରେ ଆସି ସାମାଜିକ ସୁରକ୍ଷା ଓ ବିଜ୍ଞାନ କାରିଗରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା କୋମନା ବ୍ଲକ ପରିସରରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ କୋମନା ବ୍ଲକର 32 ପଞ୍ଚାୟତର 2000ରୁ ଉର୍ଦ୍ଧ ବୁଢ଼ାବୁଢ଼ୀ ବିଧବା ଓ ବିକଳାଙ୍ଗମାନଙ୍କୁ ଭତ୍ତା ବଣ୍ଟନ କରିବା ପରେ ପୁରୁଣା ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ବ୍ଲକ ସ୍ତରୀୟ ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। ଜାତୀୟ ଜନ ମହାତ୍ମା ଗାନ୍ଧୀ 150 ଜୟନ୍ତୀ ପାଳନ ଭୂମିକା ପାଳନ କରିଥିଲେ। ସଦାବେଳେ ବାପୁ ଚାହୁଁଥିଲେ କି ପୁଅରେଷ୍ଟ ତା ପାଖରେ ଆମେ ପହଞ୍ଚୁ, କାରଣ ପ୍ରଶାସନ ଆଜି ଫାଇଭ୍ ଟି ମଧ୍ୟ ପାଖରେ ପହଞ୍ଚୁଛି ଏବଂ ଅନ୍ୟତମ ଭାଇମାନଙ୍କୁ ଆମେ ଇଏ ଦେଉଛୁ। ସାମାଜିକ ସୁରକ୍ଷା ଯୋଜନାରେ ଆହୁରି ତାକୁ ବ୍ୟାପ୍ତ କରିବା ପାଇଁ ଉଦ୍ୟମ ହେଉଛି। ଯେଉଁ ଭିନ୍ନକ୍ଷମ ଭାଇମାନଙ୍କ ପାଇଁ 3 କାର୍ଡ଼ ବର୍ତ୍ତମାନ ଆରମ୍ଭ ହେବା, ଯାହାଫଳରେ ସେମାନେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସୁଫଳ ପାଇପାରିବେ। କେବଳ 4% ଚାକିରି କ୍ଷେତ୍ରରେ, କାରଣ ସେଇଠି ହେଉଛି ସେଣ୍ଟ୍ରାଲ ଆକ୍ଟ ହେଇଛି 2016 ଆକ୍ଟ, ସେଣ୍ଟ୍ରାଲ ଆକ୍ଟ 2018 ଆମର ରୁଲ୍, ତେଣୁ ସେ ପରବର୍ତ୍ତୀ କାଳରେ ସେ ବହୁତ ପରିବର୍ତ୍ତନ। କମନାରୁ ନଟବଡ଼ବଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।